ପିଲା ବେଳେ ଏମିତି ନଡ଼ିଆ ଆଉ ଗୁଡ଼ର ଲଡ଼ୁ କେତେ ଯେ ଆମେ ଖାଇଛେ ସେଇଟା ଏବେ ମନେ ପଡ଼ିଯାଉଛି। ତ ଏଇ ଗଣେଶ ପୂଜାରେ ଆପଣ ମଧ୍ୟ ଘରେ ବନେଇ ପାରିବେ। ବହୁତ କମ୍ ଟାଇମ୍ ଲାଗୁଛି ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ହେଇପାରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଗୋଟେ 700 ଗ୍ରାମର ଗୋଟେ ନଡ଼ିଆ ନେଇଛି ଆଉ ତାକୁ ଏମିତି ମୁଁ ଭାଙ୍ଗି ଦେଇଛି। ଆଉ ଏବେ ତାକୁ ଦେଖନ୍ତୁ ଦୁଇ ଫାଳ କରିଦେଉଛି। ଏମିତି ତାକୁ ଫାଷ୍ଟ ଫଟେଇ ଦେଇଥିଲି, ଏବେ ଆପଣଙ୍କ ସାମ୍ନାରେ ତାକୁ ମୁଁ ଦୁଇ ଭାଗରେ ଭାଗ କରୁଛି। ଦେଖନ୍ତୁ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ। ତ ଆପଣଙ୍କର କ୍ୱାଣ୍ଟିଟି କେତିକି ଦରକାର ସେଇ ହିସାବରେ ଆପଣ ନଡ଼ିଆ ନେବେ। ତ ନଡ଼ିଆକୁ ମୁଁ କ'ଣ କରୁଛି ନା କୋରେଇ ଦେଉଛି। ଯଦି ଆପଣ କୋରଉଛନ୍ତି ଚଳିବ, ନାହିଁ ଯଦି ଆପଣ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ଗ୍ରାଇଣ୍ଡରରେ ବି ମାନେ ଚୁନା କରୁଛନ୍ତି ତାହେଲେ ବି ଚଳିବ। ମୁଁ ଗ୍ରାଇଣ୍ଡରରେ ଆକ୍ଚୁଆଲି ଏଇଥିପାଇଁ କଲିନି କାରଣ ଯାହା ହେଲେ ବି ଆମେ ପିଆଜ ରସୁଣ ସେଥିରେ ଗ୍ରାଇଣ୍ଡିଙ୍ଗ କରୁଛେ। ତ ଯେହେତୁ ଗୋଟେ ପୂଜା ପାଇଁ ଗୋଟେ ଭଲ ମାନେ ଭୋଗ ବନେଇବାକୁ ଚାହୁଁଛି, ତ ସେଥିପାଇଁ ମୁଁ ହାତରେ ହିଁ କୋରେଇ ଦେଉଛି। ତ ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେମିତି କରିଦେବେ। ଦେଖନ୍ତୁ ଜମାରୁ ବେଶୀ ମାନେ ମାଡ଼ି ମାଡ଼ି ଜମାରୁ ବି କୋରେଇବେନି କାରଣ ତା ସେଥିରୁ ଖଣ୍ଡ ଖଣ୍ଡ ହେଇକି ବାହାରି ଯାଉଛି। ତ ଆପଣ ଟିକେ ହାଲକା ହାତରେ କରିବେ, ତାପରେ ତାକୁ ଜୋର ଜୋର କରିକି ତାକୁ ବାହାର କରିଦେବେ। ଦେଖନ୍ତୁ ମୋର ନଡ଼ିଆ କୋରା ଟୋଟାଲ୍ ଏତିକି ହେଲା, ତଥାପି ସେଥିରେ ଟିକେ ମୁଁ ହାଲକା ହାଲକା କରିକି ବି ମୋର ଟିକେ ଟିକେ ଖଣ୍ଡ ଖଣ୍ଡ ରହିଯାଇଛି। ତ ଦେଖନ୍ତୁ ଟୋଟାଲ୍ ଏତିକି ହିଁ ହେଲା। ଆଉ ଏବେ ମୁଁ ନେଇଛି ଗୋଟା ଗୁଡ଼। ଆଉ ଗୋଟା ଗୁଡ଼ ଆଉ ଏଇ ଛୁରୀଟା ହେଉଛି ମୋର ବିନା ପିଆଜ ରସୁଣ ଛୁରୀ, ମାନେ କେବଳ ପୂଜା ପର୍ବାଣିରେ ଏଇ ଛୁରୀଟା ମୋର ଦରକାର ହୁଏ। ତ ଏବେ ୟାକୁ ମୁଁ ଖଣ୍ଡ ଖଣ୍ଡ କରିଦେଉଛି। ତ ଯଦି ଆପଣ ଟେଳା ଗୁଡ଼ ନେଉଛନ୍ତି ଚଳିବ, ନହେଲେ ପାଉଡ଼ର ଗୁଡ଼ ନେଲେ ବି ଚଳିବ, କାରଣ ଏଥିରେ ତ ସେମିତି କିଛି ବାନ୍ଧି ହେବାର ସେମିତି କିଛି ନାହିଁ ନା। ତ ଚଳିବ, ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା ନେଇପାରିବେ। ତ ତାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି। ଏ ବର୍ତ୍ତମାନ ଆମର ନଡ଼ିଆ କୋରା ବି ହେଇଗଲା ଆଉ ଗୁଡ଼ ବି ହେଇଗଲା। ଏସବୁକୁ ବର୍ତ୍ତମାନ ମୁଁ ମାପିଦେବି। ଏଇଟା ହେଉଛି ମୋର ଆଜ୍ଞା ମାପ ଗିନା। ଯାହା ବି ମୁଁ କରେ ପୂଜା ପର୍ବାଣୀ ମୁଁ ଏଇଥିରେ ମାପି ଚୁପିକି କରେ। ତ ଏଇ ଗିନାରେ ଆପଣ ଦେଖନ୍ତୁ ମାପିବେ, ମାନେ ଏମିତି ନାହିଁ କି ହାଲକା ଫୁଲକା ରଖିବେ ନଡ଼ିଆ, ଆପଣଙ୍କୁ ଟିକେ ଭଲକି ଦାବି ଦାବି ରଖିବାକୁ ପଡ଼ିବ। ଏମିତି ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁ ମୁଁ ଆକ୍ଚୁଆଲି ମାନେ ମାପଟା ନେଇଛି। ଆଉ ମାପଟା ପରଫେକ୍ଟ ରହିଲେ କ'ଣ କି ଗୁଡ଼ଟା ମାନେ ତା'ର ଯେଉଁ ପାଗଟା ନା ଗୁଡ଼ ଆଉ ନଡ଼ିଆରେ ସେଇଟା ଭଲସେ ବନିବ। ନହେଲେ ବେଶୀ ଗୁଡ଼ ହେଇଗଲେ ବି ଖରାପ, କମ୍ ଗୁଡ଼ ହେଲେ ବି ଖରାପ, ମାନେ ହେବନି। ଏବେ ଦେଖନ୍ତୁ ଦୁଇଟା ପୁରା ଗିନା ଭଲସେ ପୁରା ଦୁଇ ଗିନା ମୋର ହେଲା। ଆଉ ଆପଣ ଯେତିକି ନଡ଼ିଆ ନେବେ ତା'ର ଅଧା ନେବେ ଗୁଡ଼, ଏଇଟା ହେଉଛି ତା'ର ମାପ। ଆଉ ଗୁଡ଼ ଯେହେତୁ ମୁଁ ଟେଳା ଗୁଡ଼ ନେଇଛି, ତାକୁ ଏମିତି ଦାବି ଦାବି ନେବେନି। ଏଇ ଗୁଡ଼ଟା ଆକ୍ଚୁଆଲି ହାଲକା ଫୁଲକା ନେବେ। ଯଦି ପାଉଡ଼ର ନେଉଛନ୍ତି ତାହେଲେ ଆପଣ ମାପ ଟିକେ ପରଫେକ୍ଟ ପାଇବେ। ଗୁଡ଼ରେ ତଥାପି ଦେଖନ୍ତୁ ମୁଁ ଏମିତି ଉଚ୍ଚା କରିକି ବି ରଖିନି, ପୁରା ସମାନ କରିକି ଗିନାରେ ଗିନେ ନେଇଛି। ତ ଯେତିକି ନଡ଼ିଆ, କିନ୍ତୁ ନଡ଼ିଆ ଦାବି ଦାବି ନେବେ ଦୁଇ, କିନ୍ତୁ ଗୁଡ଼ ନେଲା ବେଳକୁ ହାଲକା ଫୁଲକା କରିକି ନେବେ ଏକ। ତ ଏବେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇଛି ଆଉ କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଘିଅଟା ନ ଦେଲେ ବି ଚଳିବ, କିନ୍ତୁ ଦେଲେ ଟିକେ ଭଲ ହେବ। ଆଉ ଏବେ ସେ ଗୁଡ଼ଟାକୁ ମୁଁ ପକାଇ ଦେଉଛି। ଯଦି ଗୁଡ଼ରେ ଆପଣ ପାଣି ଦେଇକି ମେଲ୍ଟ କରୁଛନ୍ତି ତାହେଲେ ଟିକେ ଟାଇମ୍ ଲାଗିବ, କାରଣ ପାଣିଟା ପୁଣି ସେତିକି ବି ମରିବ। ତ ମୁଁ ପାଣି ଦେଇନି, ପୁରା ଲୋ ଫ୍ଲେମ୍ରେ ତାକୁ ଏମିତି ଦାବି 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 ଦେବି, କାରଣ ତାର ଟେଳା ଅଂଶଟା ପୁଣି ମେଲ୍ଟ ହେବା ପାଇଁ ଯେତିକି ଟାଇମ୍ ଲାଗିବ ସେତିକି। ବହୁତ ହି କମ୍ ଟାଇମ୍, ଅତି ବେଶୀରେ ବେଶୀ ଆପଣଙ୍କୁ ଯଦି ସବୁ ଜିନିଷ ଅଛି ଅତି ବେଶୀରେ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ। ଦେଖନ୍ତୁ ଗୁଡ଼ଟା ପୁରା ମେଲ୍ଟ ହେଇଗଲା। ଏବେ ସେଥିରେ ବାସ୍ନା ପାଇଁ ମୁଁ ନେଇଛି ଗୁଜୁରାତିର ଗୁଣ୍ଡ କିଛି, ଯଦି ଆପଣ ଚାହିଁବେ ବି ଗୋଲମରିଚ ବି ପକାଇ ପାରିବେ। ଦେଖନ୍ତୁ ତାକୁ ଟିକେ ଭଲସେ ମିଶାଇ ଦେବେ। ଆଉ ଏବେ ଯେଉଁ ନଡ଼ିଆଟା ମୁଁ କୋରେଇକି ରଖିଥିଲି ତାକୁ ଏଇଠି ଆପଣ ପକାଇଦେବେ। ମାନେ ଗୁଡ଼ଟା ଜଷ୍ଟ ମେଲ୍ଟ ହେଲେ, ତାର ହେବାର ନାହିଁ କି କିଛି ହେବାର ନାହିଁ, ଜଷ୍ଟ ଗୁଡ଼ଟାକୁ ମୁଁ ମେଲ୍ଟ କରେଇଛି ସେତିକି। ଆଉ ଏବେ ଏସବୁକୁ ଭଲସେ ଆପଣ ମିଶାଇ ଦେବେ, ମାନେ ନଡ଼ିଆ ସହିତ ଗୁଡ଼। ଏଇଠି ଟିକେ ଆପଣଙ୍କୁ ଯାହା ଟାଇମ୍ ଲାଗିବ, କାହିଁକି ନା ଗୁଡ଼ଟା ସିନା ଆମେ ମେଲ୍ଟ କରିଦେଇଛେ, କିନ୍ତୁ ନଡ଼ିଆଟା ନିଆଁରେ ବସେଇଲେ ସେଥିରୁ ପାଣିଟା ବାହାରିବ। ତ ସେଇ ପାଣିଟା ଦେଖନ୍ତୁ କେତେ ପାଣି ହେଇଗଲା, ମୁଁ କିଛି ବି ପାଣି ଦେଇନି। ଆଉ ଏବେ ନଡ଼ିଆଟା ଟିକେ ସମୟ ଆମେ ତାକୁ ସିଝେଇବା, ମାନେ ତା'ର ପାଣିଟା ମଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଫାଷ୍ଟ ଆପଣଙ୍କୁ ଟିକେ ସମୟ ମାନେ ଭାଜି ଦେଇକି ଟିକେ ସମୟ ଛାଡ଼ିଦେଲେ ବି ଚଳିବ, କଣ୍ଟିନ୍ୟୁଅସଲି ଦରକାର ନାହିଁ, କାରଣ ତା ପାଣିଟା ମରିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଲାଷ୍ଟ ବେଳକୁ ଯେତେବେଳେ ପାଣିଟା, ଏବେ ଦେଖନ୍ତୁ ପାଣିଟା ଆସ୍ତେ ଆସ୍ତେ ଶୁଖି ଶୁଖି ଆସିଲାଣି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଏବେ ପାଣିର କିଛି ନାହିଁ, ଏବେ ପୁରା ଶୁଖା ହେଇଗଲାଣି। ଆଉ ଏଇ ସମୟରେ ମୁଁ ବି ଆପଣଙ୍କୁ ଟିକେ ଦେଖେଇକି ମାନେ ତାକୁ ଟେକିକି ବି ଟିକେ ଦେଖାଉଛି, ମାନେ ନଡ଼ିଆକୁ ଦେଖନ୍ତୁ
मु साइड करके आपको देखौछि जमार भी आ पानी नहीं पूरा सुखी गलानी। एई स्टेज रे आपण आ बेसी समय माने गैस ऑन रे बसैबेनी। एबे आपन को गैस ऑफ कर देकी टिके चलेबा को पड़िबो आउ टिके ठंडा हवा पई छाड़ी देबे कारण आपन को पुनी लड्डू बांधिबार अच्छे ना तो गरम कले तो हो पारनी। हाथ में टिके घी लगे देबे आउ तापरे आपन को साइज हिसाब रे ताकू नड़ियार लड्डू बनेबे। मोर अति बेसी रे बेसी 8 रु 9 भलिया हेजी माने मीडियम जमती साइज हवा कथा बेसी बड़ नहीं कि बेसी छोट नहीं। किंतु मोर मने अच्छी जिते बड़े मु पिला हेइथिली सेते बड़े पिला माने अति बेसी रे बेसी केते 10 रु 11 वर्ष भलिया हव हेइथिबी। तो सेते बड़े आम पाख पड़िशा घर दुकान जने देई थाए जने अजा जने सी ना एमती छोट छोट सब लड्डू करके बिकती। मोर मन अच्छे मुझे एते लड्डू आनिकी खाइची एते लड्डू आनिकी खाइची। तो एबे से सब जिनस ना भाविला बेलू बहुत ही हस लगे। तो से कहली ना आज मु बनैबी तो मु तो बनैली मोर तो पूरा परफेक्ट होइची। आपन ना ट्राए करंतु आ आपने भी बनातु बहुत जल्दी हबो आ आपनकर मध्य परफेक्ट बनिबो। आ आपनकर केमती बनिला तो मो सहित आपण कमेंट्स रे शेयर करि परिबे। देखंतु टोटल मोर 8टा हेइची पूरा देखंतु पूरा परफेक्ट हेइची पूरा बांधी बांधी हेइची माने एमती बेसी गुड़ हेले जेमती गुड़िया गुड़िया लगे सेमती भी नाही माने जेमती नॉर्मल माने टेस्ट वाइज सब ठीक अछि। देखंतु खाली भाग माप रखिबे नड़िया जेतिक तार अधा गुड़ देखा हबो नेक्स्ट वीडियो रे। रहुची नमस्कार।